ନୟାଗଡ଼ରେ କଙ୍ଗାରୁ କୋର୍ଟ। ଗ୍ରାମ ପଞ୍ଚାୟତର ନିଷ୍ପତ୍ତିରେ 15 ପରିବାରକୁ ବାସନ୍ଦ। ନିଆପାଣି ବାସନ୍ଦ ସହ ଗାଁରୁ ତଡି ଦେଇଛନ୍ତି ଶାସକ ଦଳର ଗୁଣ୍ଡା। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି ନୟାଗଡ଼ର ଭାଟିକଳା ପଞ୍ଚାୟତ ରଗଡ଼ିମଡ଼ା ଗାଁ ଗୋଳାସାହିରୁ। ବଳି ପଡ଼ିଲାଣି ଶାସକ ଦଳର ଗୁଣ୍ଡାରାଜ। ବିଜେପିକୁ ସମର୍ଥନ କରିବାରୁ ନିରୀହ ପରିବାରକୁ ଭୋଗିବାକୁ ପଡ଼ୁଛି ଅକଥନୀୟ ଅତ୍ୟାଚାର। ବାରମ୍ବାର ଗ୍ରାମସଭାରେ ଅର୍ଥ ଦଣ୍ଡ ଜରିମାନା ସହ ନାନା ନିର୍ଯାତନା ସହିବାକୁ ପଡ଼ିଥାଏ ଏହି ପରିବାରକୁ। ଏପରିକି ଶାସକ ଦଳର ଗୁଣ୍ଡାମାନେ ସେମାନଙ୍କର ଜମିରେ ଫସଲ ନଷ୍ଟ ସହ ଗଛ କାଟି ପକାନ୍ତି, ଯାହାକୁ କି ଗାଁର କୈଳାସ ପାତ୍ରଙ୍କ ସମେତ 15 ଜଣ ଗ୍ରାମବାସୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହାପରେ ଶାସକ ଦଳର ଗୁଣ୍ଡାମାନେ ସେମାନଙ୍କର ବଞ୍ଚିବା ମୁସ୍କିଲ କରି ପକାଇଥିଲେ। ନିର୍ଯାତନା ସହ ସେମାନଙ୍କୁ ମାଡ଼ ମାରି ପିଠିରୁ ଛାଲ ଉଠାଇ ଦେଇଛନ୍ତି ଶାସକ ଦଳର ଗୁଣ୍ଡାମାନେ। ଲୋକଙ୍କ ଘର କବାଟ ତାଳି ସେମାନଙ୍କୁ ଗାଁରୁ ତଡ଼ି ଦେଇଛନ୍ତି ସେମାନେ। ଶାସକ ଦଳର ଗୁଣ୍ଡା ଘରେ ପଶି ଦିବ୍ୟାଙ୍ଗ ଯୁବତୀଙ୍କୁ ବି ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ସନ୍ତୋଷ ପାତ୍ର ଆଉ ପ୍ରଫୁଲ୍ଲ ପାତ୍ର ଆଉ ଶ୍ୟାମବନ୍ଧୁ ପାତ୍ର ଏମାନଙ୍କ ଇଏରେ ମୁଁ ଏଫଆଇଆର ରୁଜୁ କଲି। ମୋର ମୁଁ ଜଣେ ଚାଷୀ ଲୋକ, ମୋର ତାଳ ଗଛ 5ଟା ତାଳ ଗଛ ହାଣିକି ନେଲେ, ଫଳନ୍ତି ତାଳ ଗଛ, ଯାହାଫଳରେ ମୁଁ ଥାନା ସେମାନଙ୍କୁ ମୁଁ ପଚାରିବାରୁ ମୋତେ ହାଣିବୁ ମାରିବୁ ବୋଲି ସମସ୍ତଙ୍କୁ ଦେବାରୁ ମୁଁ ଥାନାରେ ଆଶ୍ରୟ ନେଲି। ଥାନାବାଲା କିଛି ବୁଝିଲେନି। ତାପରେ ମୁଁ ହାଇକୋର୍ଟରେ ସେମାନଙ୍କ ନାଁରେ କେସ୍ ରୁଜୁ କଲି। ହାଇକୋର୍ଟର ଅର୍ଡର ଆସିଲା, ଅର୍ଡର ଆସିଲା ପରେ ବି ଥାନାକୁ ଅର୍ଡର ଆସିଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ। ରଗଡ଼ିମଡ଼ା ଗୋଲାସାହିରେ କଙ୍ଗାର କୋର୍ଟ ଚାଲିଛି, ସେ ସବୁ ବିଜେପି ଲୋକଙ୍କୁ ବହୁତ ହଇରାଣ ଅକଥନ ଯନ୍ତ୍ରଣା ଦେଉଛନ୍ତି, ଆଉ ତାଙ୍କ ବିଲବାରୀ ଗୁଡ଼ାକ ପାଣି ହାଣି ଦେଉଛନ୍ତି, ନାଲି ପତାକା ପୋତୁଛନ୍ତି, ତାଙ୍କ ଘରମାନଙ୍କର କବାଟ ଝରକା ସେ ତାଳିକି ତଳେ ପକାଇ ଦେଉଛନ୍ତି। ଗୋଟେ ଦିବ୍ୟାଙ୍ଗ ଝିଅକୁ ଗୋଇଠା ମାରିକି ପକାଇଦେଲେ, ତ ଜୀବନରେ ମାରିଦେଉ, ଧମକ ଚମକ ଦେଇ ବାହାରକୁ ଫୋପାଡ଼ିଦେ, ତାଙ୍କ ଘରେ ଥିବା ଯାବତୀୟ ଜିନିଷ ଗୁଡ଼ା ଚୋରି କରି ସବୁ ନେଇଯାଇଛି। ମାନେ ମାଡ଼ ଖାଇକି ଆସି ଥାନାରେ ଆଶ୍ରୟ ନେଲେ, ଥାନା ଏପର୍ଯ୍ୟନ୍ତ ସେମାନଙ୍କ ଦାୟିତ୍ୱ ନାହିଁ। ଗାଁରୁ ବାସନ୍ଦ ହେବା ପରେ ଏବେ ପୀଡ଼ିତ ପରିବାର ବସ୍ଷ୍ଟାଣ୍ଡରେ ନେଇଛନ୍ତି ଆଶ୍ରୟ। ଜୀବନ ବଞ୍ଚାଇବାକୁ ସେମାନେ ଓଡ଼ଙ୍ଗା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ମାତ୍ର ପୋଲିସ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଅପରାଧୀଙ୍କୁ ପୋଲିସ ସୁରକ୍ଷା ଦେଉଛି। ବୋଲେ ମୁଁ କହିଲି ଆଉ ମୁଁ ଯିବିନି, ବୋଲେ ମୋ ହାତ ଧରିକିରି ଝିଙ୍କିରି ଆଣିଲେ, ଆଣିଲି ମୁଁ କହିଲି ଆଉ ମୁଁ କ'ଣ କରିବି, ବୋଲେ ଗୋଟେ ଅଣ୍ଡାଟା ଅଭଦ୍ରାରେ ବାସ ଶ୍ୟାମ ପତ୍ର ମୋତେ ଗାଇ କଲା ଅବସରରେ, ଅଣ୍ଡା ସମେତ ଆଇଲେ ବାଡ଼େକି ପଳେଇଲେ। ଆଉ କ'ଣ ଏଇଠି 2-3 କିଲୋମିଟର ଦୂରରେ ପୁଲିସ ପହଞ୍ଚାଲା ଯାଇକି 2-2.5 ଘଣ୍ଟା ପରେ, ଗୋଟେ ନିନ୍ଦନୀୟ କଥା ଏଇ ଥାନା ପାଖରେ ପଞ୍ଚାୟତରେ ଯଦି ଏଭଳିଆ ଘଟଣା ଘଟୁଛି ତାହେଲେ ଆକୁ କ'ଣ କରାଯିବ? ଆଜି ଯାଏ ସେ ଗାଁରେ ଯେଉଁ ଲୋକମାନଙ୍କୁ ମାଡ଼ ହୋଇକି ସେ ଲୋକମାନେ ବାର ଦୁଆର ବୁଲିକି ବୁଲୁଛନ୍ତି, ସେ ଗାଁରେ ହୁଇପ୍ ଜାରି କରୁଛନ୍ତି, ଆଗକୁ ପୁରେଇ ଯାଉନି। ଯେଉଁ ଲୋକମାନଙ୍କୁ ମାଡ଼ ହୋଇକି ସେମାନେ ଥାନାରେ ଆଶ୍ରୟ ଦେଇଥିଲେ, ପୁଣି ଥାନାରେ ଆସି କହୁଛନ୍ତି ଆମେ ଗାଁକୁ ଯିବୁ, ଆମକୁ ସୁରକ୍ଷା କିଏ ଦେବ? ତା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ପ୍ରଶାସନ, ଏବଂ ଯେଉଁ ଦିବ୍ୟାଙ୍ଗ ଝିଅକୁ ମାଡ଼ ହୋଇଛି ତାପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ନ୍ୟାୟ ଅପେକ୍ଷାରେ ବାସନ୍ଦ ପରିବାର ବସ୍ଷ୍ଟାଣ୍ଡରେ କଟୁଛି ଦିନ। ଶାସକ ଦଳର ଗୁଣ୍ଡାରାଜ ପାଇଁ ଗାଁକୁ ଯିବାକୁ ଡରୁଛନ୍ତି ବାସନ୍ଦ ପରିବାର। ଅଭିଯୋଗ ପରେ ବି କାହିଁକି ପଦକ୍ଷେପ ନେଉନି ଜିଲ୍ଲା ପ୍ରଶାସନ ଓ ପୋଲିସ? କ'ଣ ଶାସକ ଦଳର ଚାପରେ ପଦକ୍ଷେପ ନେବାକୁ ଡରୁଛି କି ପୋଲିସ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।